କଣ କାହାକୁ କହିବି ମୁଁ ନିଜେ ମଧ୍ୟ ଜାଣିନି ସେଟା ସେ ପ୍ରଭୁ ଏବଂ ମା ବା ସେ ଆଦ୍ୟାଶକ୍ତି ସନାତନୀ ମୁଁ ପରମ ପ୍ରମୁଖ ବିଷୟ ଏବଂ ଆପଣ ଗ୍ରାମବାସୀଙ୍କର ଯାହା ସବୁ ମାନେ କୃପା କହିଲେ ଚଳିବ ଏବଂ ଆଶୀର୍ବାଦ କହିଲେ ଚଳିବ ଦୁଇ ପକ୍ଷ ସମାନେ ଖେଳ ଖେଳିଛନ୍ତି କିନ୍ତୁ 19-10 ମାନେ ଯୋଉଟା ଲେଖା ହଉନି ଏପର୍ଯ୍ୟନ୍ତ ମୁଁ କୋଉଠି ଗାର ମାରିନି ଖାଲି ଏଠି ରଫରେ ଟିକେ ଟିକେ ଦେଇଦେଇଛି କାହିଁକି ନା ଏଇ ଯୋଉ ଜିନିଷଟା ଏହାରି ପାଇଁ କେବଳ ଯେହେତୁ କହିବାକୁ ତ ପଡ଼ିବ ଯାହା ହେଲେ ବି 19-20 ଆଗୁଆ ଅଛନ୍ତି ମୋର ବାମ ପାଖ ଡାହାଣ ପାଖ 19-20 କମ୍ ଅଛନ୍ତି ଏତିକି ହେଲା ଆଜିର ଫଳାଫଳ ହେଲା ଏତିକିରେ ଫରକ ଜାଣିପାରୁଥିବେ ଆପଣ ମାନେ ମାନେ ମୁଁ ଜମା କରେନି ଆପଣ ମାନଙ୍କ ଡ୍ରେସ ଟିକେ ଚେଞ୍ଜ କରନ୍ତୁ ଆପଣ ଟିକେ ମଡେଲ ଚେଞ୍ଜ କରନ୍ତୁ ଏତିକିରେ ବି 19-20 ହଉଛି ଏଇ ବର୍ତ୍ତମାନ ଷ୍ଟେଜରେ ବି 19-20 ହେଇପାରୁଛି ତେଣୁ ମୁଁ କାହାର ନମ୍ବର ବଢ଼େଇନି କି ତାର କମେନି ଖାଲି 19-20 କିନ୍ତୁ ଉପ ସମାନ ଏବଂ ଦୁଇ ଜଣ ଯାକ ଆଉ ତ କହିବାନି ଦୁଇ ଜଣ ଯାକ ପରିପୂର୍ଣ୍ଣ ଏବଂ କଳା ମତ ପାଖରେ ପରିପୂର୍ଣ୍ଣ ଏବଂ ଗ୍ରାମବାସୀ ଆମର ସମସ୍ତେ ଯେତିକି ସହଯୋଗ କରିଛନ୍ତି ଏବଂ ଯେତିକି ଶାନ୍ତି ଶୃଙ୍ଖଳାର ସହିତ ଆଜି ଏଠି ଅଭିନୟ ମଞ୍ଚସ୍ଥ ଅଭିନୟକୁ ଉପଭୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଯେତିକି ସହଯୋଗରେ ହାତ ବଢ଼ାଇଛନ୍ତି କରୁଣା ଦେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି ତାହା ତ ଭୁଲି ହେବ ନାହିଁ କାରଣ ଏତେ ଶାନ୍ତି ଶୃଙ୍ଖଳାର ଆଜି ମଞ୍ଚସ୍ଥ ଚାଲିଲା ମାନେ ମୁଁ ବହୁତ ଖୁସି ଏବଂ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଗ୍ରାମବାସୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଦ୍ୱିପକ୍ଷ ଦଳ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସେମାନେ ରାତି ସାରା ଉଜାଗର ହେଇ ଯେଉଁ କଳା ପ୍ରଦର୍ଶନ କରି ସମସ୍ତଙ୍କୁ ଖୁସି କରିଛନ୍ତି ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ କୁହନ୍ତୁ ଦୁଇ ଦଳ କଳାକାର ହଉ ତାପରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବହୁତ ଜାଣିପାରୁଛନ୍ତି ଭବିଷ୍ୟତରେ ଆଗକୁ ଏଭଳି ଜାରି ରଖନ୍ତୁ ସେମାନେ ଉନ୍ନତିରୁ ଉନ୍ନତର କରନ୍ତୁ ଏତିକି ଆମ ଭଗବାନଙ୍କ ଏବଂ ସେ ମାଙ୍କ ପାଖରେ ରଖନ୍ତୁ ଏବଂ କଳାକୁ ଆଗକୁ ଗଲେ ଆମ ଦେଶ ମଧ୍ୟ ଆମର ସଭାପତି ମହୋଦୟ ତାଙ୍କ ସଭାପତି ଆପଣଙ୍କର ମ୍ୟାନେଜରଙ୍କୁ ଡାକନ୍ତୁ ମ୍ୟାନେଜରଙ୍କୁ ଡାକନ୍ତୁ ମ୍ୟାନେଜରଙ୍କୁ ଯିବା ନା କେମିତି କ'ଣ କରିବା ପାଉନି ହ୍ୟାଲୋ ହଁ ଭାଇ ଅଛି ଅଛି ର ଫୋନ୍ କରିକି ର
ଆଜ୍ଞା।